ଗତକାଲି ଯେଉଁ କୋଟପାଡ଼ରେ ଚିତ୍ରା ପଞ୍ଚାୟତରେ ଗୋଟେ 16 ବର୍ଷ ଆଦିବାସୀ ଝିଅ ନାବାଳିକାର ଦୁଷ୍କର୍ମ ଏବଂ ହତ୍ୟା ହୋଇଛି, ଅତ୍ୟନ୍ତ ନିନ୍ଦନୀୟ ଏବଂ ଦର୍ଶାଉଛି କେଉଁଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଓଡ଼ିଶା ମହିଳାମାନଙ୍କ ପାଇଁକି କେତେ ଅସୁରକ୍ଷିତ ହୋଇପଡ଼ିଛି ଏବଂ ପୋଲିସର ପ୍ରଶାସନର ଯେଉଁ କୋହଳ ମନୋଭାବ, ଅପରାଧୀମାନଙ୍କ ପ୍ରତି ଅସମ୍ବେଦନଶୀଳତା, ପୀଡ଼ିତା ପ୍ରତି, ଇଏ ସବୁ ଯୋଗୁଁ ଯେଉଁମାନେ ଅପରାଧୀ ସେମାନେ ଖସି ଯାଉଛନ୍ତି। ଆଉ ବାରମ୍ବାର ଆମେ ଦେଖୁଛୁ, ଆପଣ ବୀରମିତ୍ରପୁର ଘଟଣା ନିଅନ୍ତୁ, ମାଲକାନଗିରିର ଘଟଣା ନିଅନ୍ତୁ, ଇଏ କେଉଁଥରେ ବି ସବୁ ଅପରାଧୀ ଏବେ ଯାଙ୍କେ ଧରାପଡ଼ି ନାହାନ୍ତି, କେଉଁଠି ଗୋଟେ ଅଧେ ଅପରାଧୀଙ୍କୁ ଧରିକିରି ପୋଲିସ ନୀରବ ହୋଇକି ବସିଛନ୍ତି। ଆଉ ରାଜ୍ୟର ମୁଖିଆ ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ରହିଛନ୍ତି, ନିଜ ସାମ୍ବିଧାନିକ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ହାତ ଛଡ଼ା କରିକିରି ବସି ପଡ଼ିଛନ୍ତି। ମହିଳାମାନେ ଦିନ ଦିପହରେ ରାତିରେ ଅବେଳାରେ ଦୁଷ୍କର୍ମର ଶିକାର ହେଉଛନ୍ତି, ତାଙ୍କର ଇଜ୍ଜତ ଲୁଟ୍ ହେଉଛି, କିନ୍ତୁ ବୁଝିପାରୁନି କି ଭଳିଆ ଏଠି ଗଣତାନ୍ତ୍ରିକ ଶାସନ ଚାଲିଛି। ମୁଖିଆ ନିରବ, ମହିଳା ଶିଶୁ ବିକାଶ ମନ୍ତ୍ରୀ ନିରବ, ଏଠି ମହିଳା କମିଶନ ନିରବ, ଯେଉଁମାନେ ସବୁ ଯେଉଁମାନଙ୍କର ସାମ୍ବିଧାନିକ ଦାୟିତ୍ୱ ମହିଳାଙ୍କ ସୁରକ୍ଷା କରିବା, ସେମାନେ ସବୁ ଯେମିତି ପାଟିରେ ବିଣ୍ଡା ବାନ୍ଧିକି ବସିଲା ଭଳିଆ ବସିଛନ୍ତି। ଅନୁଭବ ହେଉଛି ଏଠି ଜନପ୍ରତିନିଧିମାନଙ୍କର କୌଣସି ଭୂମିକା ହିଁ ନାହିଁ ଏବଂ ଜନପ୍ରତିନିଧିମାନଙ୍କର ଅଭାବରେ ଅମଲାତନ୍ତ୍ରୀ ଯେଉଁ ଶାସନ ଚାଲିଛି, ତାଙ୍କର ମହିଳାମାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ ମନୋଭାବରୁ ଓଡ଼ିଆ ଝିଅମାନେ, ମହିଳାମାନେ, ନାବାଳିକାମାନେ, ଗରିବ ଆଦିବାସୀ ହରିଜନ ଝିଅମାନେ ଦିନ ଦିପହରେ ତାଙ୍କର ଇଜ୍ଜତ ଲୁଟ୍ ହେଉଛି ଏବଂ ଅପରାଧୀ ଖସି ଯାଉଛନ୍ତି। ଏଭଳି ଅସମ୍ବେଦନଶୀଳ ସରକାରକୁ ଆମେ ଭର୍ସନା କରୁଛୁ, ଏହି ଘଟଣାକୁ ନିନ୍ଦା କରୁଛୁ। ସରକାର କ'ଣ ପାଇଁ ନିରବ ରହିଛନ୍ତି, ତାଙ୍କର କ'ଣ କମ୍ପଲସନ୍ ରହିଛି, ୟାକୁ ସ୍ପଷ୍ଟ କରନ୍ତୁ। ଲାଗୁଛି ଯେମିତି ଆଦିବାସୀ ଝିଅ ହୋଇକି ଜନ୍ମ ହେବା, ଗୋଟେ ମହିଳା ହୋଇକି ଜନ୍ମ ହେବା ଓଡ଼ିଶାରେ ଯେମିତି ଅଭିଶାପ, ସେଭଳି ମନେ ହେଉଛି। ମୋତେ ତ ଲାଗୁଛି ଆଗାମୀ ଦିନରେ ମା ବାପାମାନେ 10 ଥର ଗୋଟେ ଶିଶୁ କନ୍ୟାକୁ ଜନ୍ମ ଦେବା ଆଗରୁ 10 ଥର ସେମାନେ ଚିନ୍ତା କରିବେ, 10 ଥର ସେମାନେ ଭାବିବେ, ଯେଉଁଭଳି ଭାବରେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ି ବଢ଼ି ଯାଉଛି। ଏ ସରକାର ତାଙ୍କର ଅପାରଗତା ପ୍ରତ୍ୟେକ ଦିନ ଦେଖାଉଛନ୍ତି, ଯେଉଁ ବି ବାହାନା ଦେଖାନ୍ତୁ, କରୋନା ହେଉ କି ଅନ୍ୟ କେଉଁ ବାହାନା ହେଉ, ଇଏ କେବଳ ବାହାନାବାଜି। ଯଦି ଇଚ୍ଛା ଶକ୍ତି ଥାଆନ୍ତା, ନିଶ୍ଚିତ ଭାବରେ ଅପରାଧୀମାନଙ୍କୁ ଧରିପାରନ୍ତେ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତେ।